ଜଳବନ୍ଦୀରୁ ମୁକ୍ତି ପାଇବେ ପୁରୀ ସୁଜାତା ନଗର ବାସିନ୍ଦା। ଜଳ ନିଷ୍କାସନ ପାଇଁ କଟାଯାଇଛି ଜାତୀୟ ରାଜପଥ। ଦୁଇଟି ଡ୍ରୋଜର ସହାୟତାରେ 40 ଫୁଟ ଲମ୍ବା ଏବଂ 12 ଫୁଟ ଚଉଡ଼ା ଖାଲ କରାଯାଇ ମୂଷା ନଦୀକୁ ପାଣି ଛଡ଼ାଯାଇଛି। ରାସ୍ତା କଟାଯାଇଥିବାରୁ ହରେକୃଷ୍ଣପୁର ଛକରୁ ମଙ୍ଗଳାହାଟ ପର୍ଯ୍ୟନ୍ତ ବାଇପାସ୍ ଉଭୟ ପଟୁ ସିଲ୍ କରାଯାଇଛି। ତେବେ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶେଷରେ କଟା ହୋଇଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। ଦୀର୍ଘ ଦିନ ହେଲା ଜଳଦଣ୍ଡ ଭୋଗୁଥିବା ପୁରୀ ସୁଜାତାନଗର ବାସିନ୍ଦା ଏବେ ସାମାନ୍ୟ ଆଶ୍ୱସ୍ତ। ଦୁଇଟି ଡ୍ରୋଜର ସହାୟତାରେ 40 ଫୁଟ ଲମ୍ବା ଓ 12 ଫୁଟ ଚଉଡ଼ାର ରାସ୍ତା କଟାଯାଇ ମଶା ନଈକୁ ପାଣି ଛଡ଼ାଯାଉଛି। ଜଳସ୍ତର କମୁଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସଞ୍ଚାର ହୋଇଛି ନୂଆ ଆଶା। ଏବେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏତେ ପାଣିରେ ଇଏ ହେଉଛି ଗୋଟେ ଛୋଟିଆ ନାଳ ଖୋଳା ହେଇଛି। ଯେତିକି ଆପଣଙ୍କର ନାଳ ଥିଲା ତା'ଠାରୁ ଟିକିଏ ଅଧିକା ଖୋଳା ହେଇଛି। ଆଉ ଆକୁ ଯଦି ପୁରା ଆପଣଙ୍କୁ ପୁରା ଗ୍ରାଉଣ୍ଡ ଲେବୁଲ୍ରେ ଖୋଳାଯିବ ତାହେଲେ ପାଣିଟା ପାସ୍ କରିବ। ଇଏ ତ ପ୍ରାୟ 3 ଫୁଟ ଲେୟର୍ରେ ପାଣି ରହୁଛି ଭିତରେ ନା, ତେଣୁ ଇଏ ଫୁଟେ 1.5 ଫୁଟ ଯେହେତୁ ଇଏ ସମ୍ପୂର୍ଣ୍ଣ ଖସିବ ନାହିଁ। ୟାକୁ ଆଉ ଟିକେ ଅଧିକ ଗଭୀର କରି ଖୋଳିକିରି ପାଣି ନିଷ୍କାସନ କରିବା ବ୍ୟବସ୍ଥା କରିବା ଦରକାର। ନାଳଟା ଅଛି 4 କିଲୋମିଟର 710 ମିଟର ଅଛି। ପୁରା ସମସ୍ତ କାର୍ଯ୍ୟ କରିବା ପାଇଁକି ବ୍ୟବସ୍ଥା ହେଇଛି, ନାଳ ସଫା କରିବା ପାଇଁକି ବ୍ୟବସ୍ଥା ହେଇଛି, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ର ପ୍ରୋବ୍ଲେମ୍ ଅଛି ବୋଲି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ କାମ ହେବ। ସୁଜାତାନଗର ବସ୍ତିରୁ ପାଣି କମିଥିଲେ ମଧ୍ୟ ରାମଚଣ୍ଡୀ ସାହିରେ ଏବେ ବି ପାଣି ରହିଛି। ଗତ ରଥଯାତ୍ରା ସମୟରେ ପାଣି ଜମିବାରୁ ବସ୍ତି ବାସିନ୍ଦା ରାସ୍ତାରୋକ କରିଥିଲେ। ଏହାପରେ ରାସ୍ତା କଟାଯାଇ ଜଳ ନିଷ୍କାସନ ହୋଇଥିଲା। ଗତ ଲଗାଣ ବର୍ଷାରେ ପୁଣି ବସ୍ତିରେ ଜମିଛି ବର୍ଷା ପାଣି। ଗୁରୁବାର ବସ୍ତି ବାସିନ୍ଦା ଏ ନେଇ ଅଭିଯୋଗ କରିବା ପରେ କିଛି ପମ୍ପ ଲଗାଯାଇଛି, ଯାହା ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଜୁଲାଇ 20ରୁ ପାଣି ହେଲାଣି, ପିଲା ଛୁଆଙ୍କୁ ଯିବା ସ୍କୁଲ ଟ୍ୟୁସନ୍ କୁଆଡ଼େ ଯିବା ଆସିବା ଡେଇଁକିରି ଯାଇପାରୁନୁ। ପିଲା ଛୁଆ ବି ବନ୍ଦ ହେଇଯାଉଛନ୍ତି। ଦେହ ମୁଣ୍ଡ ପିଲାଙ୍କର ଛୋଟ ଛୋଟ ପିଲାଙ୍କୁ ଧରିକିରି ଆଜ୍ଞା ରହୁଛୁ। ଦେହ ମୁଣ୍ଡ କାଶ ଥଣ୍ଡା ଜ୍ୱର ଏମିତି ଲାଗିକି ରହୁଛି। ସାପ ବେଙ୍କ ଘର ଦ୍ୱାର ପଉଛନ୍ତି, ବହୁତ ହଇରାଣ ଚାଲୁଛି। ଆଉ ଛାତି ଏନେଖା ପାଣି, ବର୍ଷା ହେଲେ ଏମିତି କମିଛି, ବର୍ଷା ହେଲେ ଛାତି ଏନେଖା ପାଣି। ସମସ୍ତେ କହୁଛନ୍ତି ହଁ ପାଣି କାଢ଼ିବୁ ପାଣି ମାରିବୁ, ତମେ କାଇଁ ଖାଲିରେ ଅଛ, ଘର ଦ୍ୱାର ଛାଡ଼ିକି ପଳା। ଆଜ୍ଞା ଆମେ ତ ରହିଲୁ 30-40 ବର୍ଷ ହେଲା, ଏଇନେ ପିଲା ଛୁଆ ଧରିକି ଯିବୁ କୁଆଡ଼େ? ଆଜ୍ଞା ଆଜ୍ଞା ସେମିତି ଚଳୁଛୁ ପାଣିରେ, ସେମିତି ବାହାରୁ ଯାଇକି ପାଣି ମୁଣ୍ଡେଇକି ନେଇକି ଆସିବୁ। ପାଣି ଖାଇବାକୁ ଯେଉଁ ଟିକେ ମିଳୁନି, ପୋକ ଜୋକ ଘରେ ସାପ ଜନ୍ତୁ ସବୁ ପଶୁଛନ୍ତି। ସୁଜାତାନଗରରୁ ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥ କଟାଯିବା ପରେ ଅନ୍ୟ ବସ୍ତିମାନଙ୍କରୁ ତୁରନ୍ତ ଜଳ ନିଷ୍କାସନ ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ପତିତଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ସହରର ଜଳବନ୍ଦୀ ପାଇଁ ଆମେ ଦାୟୀ କରୁଛେ ପ୍ରଶାସନକୁ, କିନ୍ତୁ ନିଜେ ଭୁଲି ଯାଉଛେ ନିଜ ଦାୟିତ୍ୱ। କଟକ ସହରର ମୁଖ୍ୟ ନାଳଗୁଡ଼ିକ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି। ଜଳର ଗତିରୋଧ କରୁଛି ପ୍ଲାଷ୍ଟିକ ଆବର୍ଜନା। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ଲୁଚିଗଲାଣି ସହରର ପ୍ରମୁଖ ଡ୍ରେନ୍, ଯାହାକି ଏବେ ଘାତକ ହୋଇଛି। ଡ୍ରେନ୍ରୁ ହଜାର ହଜାର ସଂଖ୍ୟାରେ ପୋକ ଏବଂ ବିଷାକ୍ତ ମାଛି ବାହାରି ଆଖପାଖ ଘରେ ପଶୁଛନ୍ତି। ଏବେ ଲୋକଙ୍କୁ ଘାରିଛି ସଂକ୍ରମଣର ଭୟ। ଦୁଇଦିନର ଲଗାଣ ବର୍ଷାରେ ଜଳବନ୍ଦୀ କଟକ ସହର। ଦୁଇଦିନ ପରେ ବି ଅଧିକାଂଶ ଅଞ୍ଚଳରୁ ପାଣି ଖସୁନି, ଏହାର କାରଣ ହେଉଛି ଡ୍ରେନ୍। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସେମିନାରୀ ଛକ ନିକଟରେ ଥିବା ସହରର ପ୍ରମୁଖ ନାଳ, ଯାହା ଏବେ ପଲିଥିନ, ପ୍ଲାଷ୍ଟିକ ବୋତଲ, ଜରି ଏବଂ ଅଳିଆ ଆବର୍ଜନାରେ ଲୁଚି ଯାଇଛି। ଆଉ ଏଥିରେ ପାଣି ଯିବ କେମିତି? ଏତେ ପରିମାଣର ପ୍ଲାଷ୍ଟିକ ଜମିଛି, ତାକୁ ସଫା କରିବା ସିଏମ୍ସି ପାଇଁ କାଠିକର ପାଠ। ବିପଦଜନକ କଥା ହେଉଛି ଏହି ନାଳରୁ ଏବେ ହଜାର ହଜାର ସଂଖ୍ୟାରେ ଲେଙ୍ଗୁଡ଼ିଆ ପୋକ ଏବଂ ବିଷାକ୍ତ ମାଛି ବାହାରି ଆଖପାଖ ଘରେ ପଶୁଛନ୍ତି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକ। ମାନେ ମାସେ ମାସେ ହେଇଗଲାଣି, ଯେମିତି ମାନେ ଅଡ଼ିଆ ସବୁ ରହୁଛି, ମାନେ ପୋକ ମାଛି ସବୁ ହେଇଯାଉଛନ୍ତି ପୁରା ଘରେ, ଘରେ ଭିତରେ ମାନେ ଲାଟ୍ରିନ୍ ଭିତରେ ସବୁ ମାନେ ଚଢ଼ି ଯାଉଛନ୍ତି, ଅସୁବିଧା ବହୁତ ଅସୁବିଧା ହେଉଛି। ଆଜ୍ଞା ଏଇସବୁ ନଳାରେ ସବୁ ଅଡ଼ିଆ ଜାମ୍ ହେଇ ସବୁ ରହୁଛି, ଆମେ ଏଠି ରହିପାରୁନୁ, ଏମିତି ମାନେ ବ୍ୟାଡ୍ ସ୍ମେଲ୍ ହେଉଛି, ବାନ୍ତି ନାଗୁଛି, ଦେହ ଖରାପ ହେଉଛି। ବହୁତ ସମୟ ଆମେ ଫୋନ୍ କରୁଛି ଆସିକି ସଫା କରିବାକୁ, କେହି ଶୁଣୁନାହାନ୍ତି, ଆସୁନାହାନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନାଳ ମାସ ମାସ ଧରି ସଫା ହେଉନି, ଯେଉଁଥିପାଇଁ ଏଭଳି ପୋକମାଛି ହେଉଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ନାଳ କୂଳରେ ରହୁଥିବା ଲୋକଙ୍କୁ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ସେପଟେ ମେୟର କହୁଛନ୍ତି ନାଳରେ ଜମିଥିବା ଆବର୍ଜନାକୁ ସଫା କରାଯାଉଛି, ପରିସ୍ଥିତି ଉପରେ ନଜର ରଖିଛନ୍ତି ସାନିଟାରୀ ଇନ୍ସପେକ୍ଟର, ତେଣୁ ଭୟର କାରଣ ନାହିଁ।
ଖାଲି ଏଠି ବୁଲିଲେ ସବୁଆଡ଼େ ଏଇ ଅବସ୍ଥା ନାଳ ଭିତରେ ଯେଉଁ ଅଳିଆ ଆପଣ ଦେଖୁଛନ୍ତି ସାମ୍ନାରେ ଆପଣ ଭିଜୁଆଲ ଦେଖେଇଲେ ତାଙ୍କ ଘରେ ପୋକ ଚାଲୁଛି ଆଜ୍ଞା ଲକ୍ଷ ଲକ୍ଷ ପୋକ ଚାଲୁଛି ଆଜ୍ଞା କ'ଣ ଅବସ୍ଥା ସେ ଘର ସ୍ୱାସ୍ଥ୍ୟ ପରିବେଶ କ'ଣ ହେବ ସେ ଲୋକର ସମସ୍ୟା କ'ଣ ହେବ କେହି ଆଜ୍ଞାକୁ ଦେଖୁନାହାନ୍ତି ସିଟି ଇଞ୍ଜିନିୟର ହେଲ୍ଥ ଆମର ହେଲ୍ଥ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ଏସ୍ଆଇ ମାନେ ଯାଇକି ଯେଉଁଠି ଡ୍ରେନ୍ ଚୌକ ହେଉଛି ସେ ଡ୍ରେନ୍ ଗୁଡ଼ାକୁ ଚୌକ ଛଡ଼େଇବା ପରେ ଏଠି ପ୍ରଶ୍ନ ଉଠୁଛି ନାଳ ନର୍ଦ୍ଦମା ସଫା କରିବା ଦାୟିତ୍ୱ କ'ଣ ସିଏମ୍ସିର ସହରରେ ଜଳବନ୍ଦୀ ପାଇଁ କ'ଣ କେବଳ ସିଏମ୍ସି ଦାୟୀ କେବେ ସଚେତନ ହେବେ ଲୋକେ କେବେ ପ୍ଲାଷ୍ଟିକ୍ ଏବଂ କଠିନ ବର୍ଜ୍ୟବସ୍ତୁ ମୁକ୍ତ ହେବ ସହରର ନାଳନର୍ଦ୍ଦମା କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ନ୍ୟୁଜ୍ 18 ଓଡ଼ିଆ ଆଚ୍ଛା ପରବର୍ତ୍ତୀ ଖବରକୁ ଫେକ୍ ସର୍ଟିଫିକେଟ୍ ଦେବା ଅଭିଯୋଗରେ ଦୁଇ ଛାତ୍ର ଅଟକ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ନାମ ଲେଖାଇବାକୁ ଆବେଦନ କରିଥିବା ଦୁଇ ଆସ୍ଥାୟୀ ଛାତ୍ରଙ୍କୁ ଅଟକ ରଖିଛି ପୁଲିସ୍ କଲେଜରେ ଖାଲି ଥିବା କିଛି ଏଲ୍ଏଲ୍ବି ସିଟ୍ରେ ନାମଲେଖା ପ୍ରକ୍ରିୟା ଚାଲିଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି ଦୁଇ ଛାତ୍ରଙ୍କ ସମ୍ପର୍କରେ ମାଲଗୋଦାମ ଥାନାକୁ ଅବଗତ କରିଥିଲେ କଲେଜ କର୍ତ୍ତୃପକ୍ଷ ପୂର୍ବରୁ ଏମାନେ ଗୋଟିଏ ବର୍ଗରେ ଆବେଦନ କରି ଅସଫଳ ହେବା ପରେ ପୁଣି ଥରେ ଭିନ୍ନ ଏକ ବର୍ଗରେ ଆବେଦନ କରିଥିଲେ ଯେଉଁଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କର ସନ୍ଦେହ ହୋଇଥିଲା ଅନ୍ୟ ଦୁଇଜଣ ଛାତ୍ରୀ ମଧ୍ୟ ସମାନ ପ୍ରକାରର କୌଶଳ ଅବଲମ୍ବନ କରି ଆବେଦନ କରିଛନ୍ତି କିନ୍ତୁ ସେମାନେ ରିପୋର୍ଟ କରିବାକୁ ଆସିନାହାନ୍ତି ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ପୁଣି ଏଥର ଯେତେବେଳେ ସ୍ପେଶାଲ ଟାଇପ୍ରେ ଭଲ ଯେହେତୁ ସେଠି ସିଟ୍ଟା ପାଇଲାନି ଏଥର ପୁଣି ଆପ୍ଲାଏ କଲା ଏସ୍ ଟି କାଟେଗୋରୀ ଆପ୍ଲାଏ କଲା ଆଉ ଗୋଟେ ପୁଅ ଯିଏକି ଏସ୍ ସି କାଟେଗୋରୀରେ ପୂର୍ବଥର ଆପ୍ଲାଏ କରିଥିଲା ସେ ସିଟ୍ଟା ପାଇଲାନି ତେଣୁ ଏସ୍ ଟି କାଟେଗୋରୀ ଆପ୍ଲାଏ କଲା ସେ ଦୁଇ ଜଣ ଆଜି ସେ ରିପୋର୍ଟ କରିଥିଲେ ଆଡ଼ମିସନ କରିବା ପାଇଁକି ତେଣୁ ସେତେବେଳେ ଯେତେବେଳେ ଧଳା ହେଲେ ଆମେ ଆକଡ଼ିକଲି ପୁଲିସ୍କି ହ୍ୟାଣ୍ଡ ଓଭର କରିଦେଇଛୁ ଗାନ୍ଧି ମାର୍ଗରେ ଦିଦିଙ୍କ ଗର୍ଜନ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ଦଶ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ବେତନ ବୃଦ୍ଧି ସହ ସମ୍ବଲପୁରୀ ଶାଢ଼ୀକୁ ୟୁନିଫର୍ମ କରିବାକୁ ଦାବି ହୋଇଛି ଆଖି ପାଉନି ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ଜନସମୁଦ୍ର ପାଲଟିଛି ଲୋୟର ପିଏମ୍ଜି ଶିକ୍ଷକଙ୍କ ପରେ ଅଙ୍ଗନବାଡ଼ି ଦିଦି ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି ଦିଦି ଆନ୍ଦୋଳନକାରୀଙ୍କ ଗର୍ଜନରେ କମ୍ପିଛି ଗାନ୍ଧି ମାର୍ଗ କେଉଁଠି ବି ସୋରିଷ ପକାଇବାକୁ ଜାଗା ମିଳିନଥିଲା ବିଶେଷ ଅଙ୍ଗନବାଡ଼ି ୱାର୍କରଙ୍କୁ ବାଧିଛି ମାନେ ନୂଆ ମେନୁ ଦେଇଛନ୍ତି ପୁରୁଣା ରେଟ୍ ଦେଇଛନ୍ତି ମନ୍ତ୍ରୀଙ୍କୁ ସେକ୍ରେଟାରୀଙ୍କୁ କଲେକ୍ଟରଙ୍କୁ ସମସ୍ତଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଆମ କଥା ଶୁଣିନାହାନ୍ତି ଯେ ସରକାରଙ୍କୁ ଅନୁରୋଧ ସରକାରଙ୍କ ପାଖରେ ଡିମାଣ୍ଡ ସିଏ ଯଦି ଆମକୁ ନୂଆ ମେନୁ ବାବଦରେ ଅଧିକ ରେଟ୍ ନ ଦିଅନ୍ତି କଶ୍ମୀର କାଳେ ଆମେ ନୂଆ ମେନୁ କରିବୁ ନାହିଁ ପୁରୁଣା ମେନୁରେ ଚାଲୁ ରଖିବୁ ଦୁଇ ଦିନ ତଳେ ବାମ ସଂଗଠନ ସହ ଜଡ଼ିତ ଅଙ୍ଗନବାଡ଼ି ସଂଯୁକ୍ତ ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇଥିଲେ କୌଣସି ମତେ ସରକାର ସେମାନଙ୍କୁ ବୁଝାଇ ସୁଝାଇ ପଠାଇ ଦେଇଥିଲେ ଶୁକ୍ରବାର ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ଦଶ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଜାର ଦର ଅନୁସାରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଫଣ୍ଡ ଧାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000 ଟଙ୍କା ସହାୟିକାଙ୍କ ଦରମା 9,000କୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି ଏଥିସହ କର୍ମୀ ଓ ସହାୟିକାଙ୍କୁ ସମ୍ବଲପୁରୀ ଶାଢ଼ୀ ପ୍ରଦାନ କରିବାକୁ ଦାବି ହୋଇଛି ଆମେ ଚିନ୍ତା କରୁଛୁ ଆନ୍ଦୋଳନ ସଫଳ ହେବ କାରଣ ସରକାରଙ୍କର ଯେଉଁ କର୍ମୀ ମାରଣ ନୀତି ସରକାରଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ପେଟକୁ ନାତ ମାରିବା ନୀତି ଆଉ ଚଳିବ ନାହିଁ ଆମେ ଆନ୍ଦୋଳନ ଜୋରଦାର କରିଛୁ ଆହୁରି ମଧ୍ୟ କରିବୁ ଆମର କହିବା କଥା ହେଉଛି ସରକାର ସବୁବେଳେ ଶ୍ରମିକମାନଙ୍କ ପାଇଁ ସମ୍ବେଦନଶୀଳ ତେଣୁ ଆମ ବିଭାଗ ଯେଉଁ ଅଙ୍ଗନବାଡ଼ି ଯେଉଁ କର୍ମୀ ହେଉ କି ଯେ ସହାୟିକା ହେଉ କି ପାଚିକା ହେଉ ତାଙ୍କର ଦାବି ପ୍ରତି ସହାନୁଭୂତିଶୀଳ ଏବଂ ତାଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି ସରକାର ପୂରଣ କରିବା ପାଇଁ ଚିନ୍ତା କରୁଛନ୍ତି ଲୋୟର ପିଏମ୍ଜିରେ ବିକ୍ଷୋଭ ପରେ ଏକ ପ୍ରତିନିଧି ଦଳ ଯାଇ ସରକାରଙ୍କ ସହ ଆଲୋଚନା କରିଛନ୍ତି ସରକାର ସେମାନଙ୍କ ଦାବିଗୁଡ଼ିକ କେତେ ଦୂର ପାଳନ କରୁଛନ୍ତି ଏବେ ତା ଉପରେ ସମସ୍ତଙ୍କ ନଜର ଗୋଟିଏ ପଟେ ବିଧାନସଭା ଚାଲିଛି ଅନ୍ୟପଟେ ରାଜରାସ୍ତାରେ ହେଉଛି ବିକ୍ଷୋଭ ଗାନ୍ଧି ମାର୍ଗରେ ଗର୍ଜିଛନ୍ତି ଦିଦି ଦୁଇଟି ସଂଘର
দিদিমানে এইটি নিজ হক পাই লড়াই করছেন। তো দেখা যাও এমানক দাবিকু সরকার কতদূর গ্রহণ করছেন। ভুবনেশ্বর ক্যামেরা পর্সন রাজেশ বিষয়ঙ্ক সহ সুমন্ত সুন্দর রায়, নিউজ 18 ওড়িয়া।